ଯେ ଏଇ ଯେଉଁ ଝିଅମାନେ ପାଠ ପଢ଼ିଲେ ANM କ'ଣ ଭୁଲ ହେଇଗଲା କି ଆଙ୍କର ପାଠ ପଢ଼ିବା, ଏବଂ ଏମାନଙ୍କୁ 3 ମାସ, ଯେମିତି ଆପଣ ଆମେ ଯୋଦ୍ଧା କାହାକୁ କହୁଛେ ଯେ ସୈନ୍ୟ ବିଭାଗରେ ଯୁଦ୍ଧ ହେଉନି, କିନ୍ତୁ ତା ବୋଲି ଆମେ ଯେଉଁ ସୈନିକଙ୍କୁ ରଖିଛେ କ'ଣ ବାହାର କରିଦେଉଛେ, କହୁଛେ କି ଯୁଦ୍ଧ ହେଲା ବେଳେ ଆସିବ ବୋଲି? ତେଣୁ ଆମେ ଯେଉଁ ଝିଅମାନଙ୍କୁ, ଯେଉଁ ଝିଅମାନେ ମହାମାରୀ ସମୟରେ ଘରକୁ ଘର ବାହାରେ, ଯେତେବେଳେ କି କରୋନାକୁ ଲୋକ ଭୟଭୀତ ଅବସ୍ଥାରେ ଥିଲେ, ସେତେବେଳେ ଏ ଛୁଆମାନେ ବାହାରିକିରି ସର୍ଭିସ୍ ଦେଲେ, ଏବଂ ସେଇମାନଙ୍କୁ ସରକାର ତ୍ୱରିତ ବେଗରେ ହିଁ କାମରେ ଲଗାଇବା କଥା। କାରଣ ସ୍ୱାସ୍ଥ୍ୟ ସେବାରେ ଆଜି ବି 50% ମହିଳା, ଆପଣଙ୍କର 20% ଛୁଆ, 70% ଲୋକଙ୍କୁ ଯଦି କାହାର ସର୍ଭିସ୍ ଦରକାର ଅଛି, ତାହେଲେ ଏ ANM ନର୍ସିଂ ଷ୍ଟାଫ୍ ଏମାନଙ୍କର ବହୁତ ଆବଶ୍ୟକତା ଅଛି। ସରକାରଙ୍କ ପାଖେ 5,000 7,000 10,000କୁ ନେବା ପାଇଁ ମୋତେ ଲାଗୁଛି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଇଏ ଯୋଉ 3 ମାସ କାମ କରିଛନ୍ତି, ଇଏ 3 ମାସ କେନ୍ଦ୍ର ପଇସା ଦେଇଛି ବୋଲି ଏମାନଙ୍କୁ ସେମାନେ ଦରମା ଦେଇଦେଇଛନ୍ତି। କିଛି ଝିଅ ବି କହୁଥିଲେ ଦରମା ବି ଦେଇନାହାନ୍ତି, କିନ୍ତୁ ତାହେଲେ କେନ୍ଦ୍ର ଯୋଉ ହୋମ୍ ପାଇଁ ଦେଇଥିଲା ପ୍ରବାସୀମାନଙ୍କର ସେବା ପାଇଁ, ତ ତୁରନ୍ତ ତାଙ୍କୁ ନେଇଗଲେ। ଏବେ କେନ୍ଦ୍ରର ଯଦି ଆୟୁଷ୍ମାନ ଯୋଜନାଟା ବି ରାଜ୍ୟରେ ଲାଗୁ ହେଇଯାଆନ୍ତା, ତାହେଲେ ଏମାନେ ସମସ୍ତେ ତାହେଲେ ମୋ କହିବା କଥା, ଯଦି ସରକାରଙ୍କ ପାଖେ ଅପସନ୍ ନାହିଁ, ସରକାର ଅପସନ୍ ଖୋଲିବା କଥା। ଏବଂ ଯେମିତି ସମସ୍ତେ କହୁଛନ୍ତି, ଏକ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ଯୁଦ୍ଧକାଳୀନ ଯୋଦ୍ଧାମାନଙ୍କ ସହିତ ସମାନ ଅଛି। ସର୍ଭିସ୍ ଦେବା ପାଇଁ ଯଦି ୱାରିୟର୍ସ ରେଡି ଅଛନ୍ତି, ଝିଅମାନେ ରେଡି ଅଛନ୍ତି, ଭ୍ୟାକାନ୍ସି ଅଛି, ବ୍ୟବସ୍ଥା ଅଛି, ଏଇଟା ରାଜନୈତିକ ଇଚ୍ଛା ଶକ୍ତି ନାହିଁ, କିମ୍ବା ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଝିଅମାନେ ଅନୁଭୂତିରୁ କହିବେ ଆପଣ।